ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ସରକାରଙ୍କ କାହିଁରେ କେତେ କ'ଣ ଭୋଜନ ଠାରୁ ଆରମ୍ଭ କରି ପୋଷାକ ବହି ସବୁ ମାଗଣାରେ ଦିଆଯାଉଛି। ହେଲେ ପିଲା ସ୍କୁଲ ନ ଯାଇ ଗାଈ ଚରଉଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି। ଏପଟେ ପରୀକ୍ଷା ଚାଲୁଥିବାରୁ ଉପସ୍ଥାପନରେ ଫୁଲ ପିଲା, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ସାରା ରାଜ୍ୟରେ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଚାଲିଛି ପରୀକ୍ଷା। ପ୍ରଶ୍ନପତ୍ର ନିଅଣ୍ଟ ପାଇଁ ବ୍ଲାକ୍ବୋର୍ଡରେ ପ୍ରଶ୍ନ ଲେଖାଯାଉଛି, ଯେପରି ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ତାର ବ୍ୟବସ୍ଥା କରାଯାଉଛି। ହେଲେ ନବରଙ୍ଗପୁର ଜିଲ୍ଲା ଭଳି ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି କିଛି ଅଲଗା ଚିତ୍ର। ଉମରକୋଟ ବ୍ଲକ ଅଲମାଗୁଡ଼ା ସ୍କୁଲରେ ଉପସ୍ଥାନ ଉପରେ ଟିକେ ନଜର ବୁଲାଇ ଆଣନ୍ତୁ। ସମସ୍ତ ପିଲା ଆସିଥିବାର ଉପସ୍ଥାନ ପଡ଼ିଛି, ପରୀକ୍ଷା ମଧ୍ୟ ଦେଇଛନ୍ତି, ହେଲେ ପ୍ରକୃତ କଥାଟା ପୁରା ଓଲଟା। ଏଠି ପିଲାମାନେ ସ୍କୁଲ ନ ଯାଇ କିଏ ଖେଳୁଛି ତ ଆଉ କିଏ ଗାଈ ଚରାଉଛି। ଏପଟେ ପିଲାଙ୍କୁ ପଚାରିଲେ କ'ଣ ଉତ୍ତର ଦେଉଛନ୍ତି ଶୁଣନ୍ତୁ। କାଲି ପରୀକ୍ଷା ଦେଇଥିଲି, ଆଜି ବି ପରୀକ୍ଷା ଅଛି, ହେଲେ ମା ମନା କଲେ ବୋଲି ଯାଇନାହିଁ। ଏମିତିକି ଆଜି କ'ଣ ପରୀକ୍ଷା ରହିଛି ତାହା ବି ସଠିକ୍ ଭାବରେ ସେ ଜାଣିନାହାନ୍ତି। ଏପରିକି ସେ ଗଲେ ନାହିଁ ବୋଲି ସେଥିପାଇଁ ଅନ୍ୟ ସାଙ୍ଗମାନେ ମଧ୍ୟ ମୋ ସହ ସ୍କୁଲ ନ ଯାଇ ଖେଳୁଛନ୍ତି। ସେପଟେ ଆଉ ଜଣେ ଛାତ୍ର ପଞ୍ଚମ ପରଠୁ 2 ବର୍ଷ ହେଲା ପାଠ ନ ପଢ଼ି ଗାଈ ଚରାଉଛି। ଏତେ ଚୁପ ଚୁପ ଖେଳୁଛୁ, ଆଜି ସ୍କୁଲ ଗଲ ନାହିଁ? ନାହିଁ। କ'ଣ ପାଇଁ? ସେମିତି ତ ଗଲ ନାହିଁ। କ'ଣ ହେଇଛି ଗଲ ନାହିଁ? ଆଙ୍ଗୁଲିଟା ଦୁଖୁଛି। ସ୍କୁଲରେ ଦିଦି ସାର୍ ଆସିଛନ୍ତି କି ନାହିଁ? ଆସିଛନ୍ତି। ତମେ ଗଲ ନାହିଁ? ଗଲ ନାହିଁ। ଘର ଲୋକ କ'ଣ କହିଲେ ଯିବା ପାଇଁ? ମନା କଲେ ନା କ'ଣ? ମନା କଲେ। କିଏ ମନା କଲା? ମା। କ'ଣ କହିଲେ? ଆଜି ତୁ ଯିବୁ ନାହିଁ କହିଲା। ତୁ ଘରେ ରହିବାକୁ କହିଲେ ନା ବୁଲିବାକୁ କହିଲେ? ଘରେ ରହିବାକୁ କହିଲେ। ଗାଈ ଚରାଇବୁ? ଗାଈ ଚରଉଛ? କେତେ ଦିନ ହେଲା ସ୍କୁଲ ଯାଇନ? 2 ବର୍ଷ। 2 ବର୍ଷ ହେଲା? ଆଗରୁ କେଉଁ ସ୍କୁଲରେ ପଢ଼ୁଥିଲ? ଅଲମଗୁଡ଼ା ପ୍ରାଥମିକ ବିଦ୍ୟାଳୟ। କେତେ କ୍ଲାସ ଯାଇ ପଢ଼ିଲ? 5। 5 ଯାଇ ପଢ଼ିଲ? ତାପରେ ଆଉ କେଉଁଠି ଜଏନ୍ ହେଲ? ନାହିଁ। ଗଲ ନାହିଁ? ନା। ଘରେ ଜଏନ୍ ପଢ଼େଇଲେ କି ନାହିଁ? ନାହିଁ। କ'ଣ କହିଲେ? ନାହିଁ ବୋଲେ। ଆଗକୁ ପଢ଼େଇଲେ ପଢ଼ିବ କି ନାହିଁ? ପଢ଼ିବୁ। ପଢ଼ିବୁ? ଏ ବିଷୟରେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି ବି କହିବାକୁ ସେ ମନା କରିଦେଇଛନ୍ତି। ପରୀକ୍ଷା ସମୟରେ ସମସ୍ତ ପିଲା ପରୀକ୍ଷା ଦେବାକୁ ସରକାରୀ ନିୟମ ଅନୁଯାୟୀ ବାଧ୍ୟ, ସେଥିପାଇଁ ଉପସ୍ଥାନ ପକାଇଛନ୍ତି ସେ। ସରକାର ସଭିଏଁ ପଢ଼ନ୍ତୁ ବୋଲି ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ପିଲା ସ୍କୁଲ ଆସିବେ ବୋଲି ମଧ୍ୟାହ୍ନ ଭୋଜନ, ପୋଷାକ, ବହି ଇତ୍ୟାଦି ଦେଉଛନ୍ତି, ତା ସତ୍ତ୍ୱେ ବି ପିଲା ସ୍କୁଲ ଯିବାକୁ ନାରାଜ। ଏପଟେ ଅଭିଭାବକ ସଚେତନ ହେଲେ ପିଲାମାନେ ସ୍କୁଲ ନିଶ୍ଚୟ ଯିବେ, ହେଲେ ସଚେତନ କରାଇବା କାହା କାମ? ଉମରକୋଟରୁ ଜିତେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।